ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଢାବା ଷ୍ଟାଇଲର ଚିକେନ୍ କରି। ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ଧୋଇ ପରିଷ୍କାର କରିନେଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ଗରମ ମସଲା କିଛି, ତେଜପତ୍ର, ଦହି 2 ଚାମଚ, କସ୍ତୁରୀ ମେଥି କିଛି, ତାକୁ ଟିକେ ହାତରେ ଦଳିକି ଦେଇଦେଲି। କଟା ଧଣିଆ ପତ୍ର କିଛି ପକାଇ ନେଲି। ତାପରେ ଗୋଟେ ମସଲା ପ୍ରିପେୟାର କରିଥିଲି, ଯେଉଁଟାକି ଶୁଖିଲା ଲଙ୍କା, ଡାଲଚିନି, ଧଣିଆ ଆଉ ପାନମଧୁରୀ, ଏଇ ଅଳ୍ପ ଟିକେ ପ୍ରିପେୟାର କରିଥିଲି। ତାକୁ ଦରଦରା ପେଶି ନେଲି। ଏଇ ମସଲାଟା ଆକ୍ଚୁଆଲି ଚିକେନର ଟେଷ୍ଟଟାକୁ ଆହୁରି ବଢ଼େଇ ଦେଇଥାଏ। ଯେହେତୁ ମୁଁ ଦୁଇ ଜଣଙ୍କ ପାଇଁ ପ୍ରିପେୟାର କରିଛି, ମସଲାର କ୍ୱାଣ୍ଟିଟି ଟିକେ କମ୍ ନେଇଛି। ଆପଣ ଆଉ ଟିକେ ଅଧିକ ବଢ଼େଇ ପାରିବେ। ତାପରେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ନେଇକିରି ଅଧଘଣ୍ଟା ପାଇଁ କଭର୍ କରି ରଖିଦେଲି। ତାପରେ ଏପଟେ ପ୍ୟାନ୍ ବସେଇ ନେଲି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏଇଭଳି କାଟି ନେଇଥିଲି। ତାକୁ ଲୁଣ ହଳଦୀ ପକାଇକିରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା ପାଇଁ ଛାଡ଼ିଦେଲି। ଆଉ ଏପଟେ ଏଇ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଏଇଭଳିଆ ସ୍ଲାଇସ୍ କରି କାଟି ନେଲି। ତାପରେ ଆଳୁ ଆମର ହେଇଗଲାଣି, ତାକୁ ବି ଗୋଟେ ପାତ୍ରକୁ ବାହାର କରିନେଲି। ତାପରେ 2 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ଦେଇଦେଲି। ତା ଦେହରେ ସବୁ ଜିରା, ଶୁଖିଲା ଲଙ୍କା, ଗୋଟା ଗରମ ମସଲା ଦେଇ ଦେଇକିରି ସ୍ଲାଇସ୍ କରି ରଖିଥିବା ପିଆଜକୁ ପକାଇ ନେଲି। ତାପରେ ଟମାଟୋକୁ ଏଇଭଳିଆ ଚାରି ପିସ୍ କରିକି ତାକୁ ଦେଇଦେଲି। ତାପରେ ଦୁଇଟି କଞ୍ଚା ଲଙ୍କା ବି ଦେଇଦେଲି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ 3 ଚାମଚ ଭଳିଆ ଦେଇଦେଲି। ସେଥିରେ ଟିକେ ଧଣିଆ ଡେମ୍ଫ ଆଉ ଟମାଟୋ ଗୋଟେ ଦେଇକିରି ମୁଁ ପେଷ୍ଟ ତିଆରି କରି ନେଇଥିଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ରିକ୍ୱାରମେଣ୍ଟ ଅନୁସାରେ ଆପଣ ପକାଇବେ। ତାକୁ ସବୁ ପକାଇକି ତାକୁ ଭଲ ଭାବରେ କଷି ନେବେ। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତାପରେ ଏଇଭଳିଆ ତେଲ ଛାଡ଼ିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଭଲ ଭାବରେ କଷି ନେବେ। ଯେତେବେଳେ ଦେଖିବେ ତେଲ ଚାରିପଟେ ଭଲ ଭାବରେ ଜୁଗ ଜୁଗ ହେଇକିରି ଛାଡ଼ିଯିବ, ମୁଁ ଜାଣିବେ ମସଲା ହେଇଗଲା। ତାପରେ ଆମେ ତା ଦେହରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ତାକୁ ବି ଭଲ ଭାବରେ ଗୋଳେଇ ଗାଳେଇକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଭଳି କଷି ନେବା। ତାପରେ 5 ମିନିଟ୍ ପାଇଁ କଭର୍ କରିନେବା। ଦେଖିବେ, 5 ମିନିଟ୍ ପରେ ଚିକେନରେ ଯାହା ପାଣି ଥିବ, ତାହା ସବୁ ବାହାରି ଆସିବ ଧୀରେ ଧୀରେ। ପୁଣି ତାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇକିରି ପୁଣି ଟିକେ କଭର୍ କରିନେବେ 3 ମିନିଟ୍ ପାଇଁ। ତାପରେ ତା ଦେହରେ ଦେଇଦେବା ଆମେ ଭାଜିକି ରଖିଥିବା ଆଳୁକୁ। ତାକୁ ଟିକେ କଭର୍ କରିନେବା ପୁଣି 3-4 ମିନିଟ୍। ମଝିରେ ମଝିରେ ଟିକେ କଭର୍ ବାହାର କରି ଗୋଳଉଥିବେ, କାରଣ କାଳେ ତଳେ ଲାଗିଯିବ। ତାପରେ ଦେଖନ୍ତୁ, ତେଲ ସବୁ ଛାଡ଼ି ଆସିଲାଣି, ଚିକେନ୍ ବି ଆମର ପୁରା ହେଇ ଆସିଲାଣି। ଯଦି କଷା ପୁରା ରେଡ଼ି। ଯଦି ଆପଣ କଷାରେ ଖାଇବାକୁ ଚାହୁଁଥିବେ, ଏଇଭଳିଆ ଷ୍ଟେଜ୍ରେ ଗରମ ମସଲା ଦେଇକିରି, ଧଣିଆ ପତ୍ର ଦେଇକିରି କଷା ରଖିବେ। ଯଦି ତରକାରୀ କରିବା ପାଇଁ ଚାହୁଁଥିବେ, ତାହେଲେ ରିକ୍ୱାରମେଣ୍ଟ ଅନୁସାରେ ଗରମ ପାଣି ଦେବେ। ଗରମ ପାଣି ଦେଇକିରି ତାକୁ ଫୁଟି ଆସିଲା ପରେ ତା ଦେହରେ ମୁଁ ଦେଇଦେଲି ଗରମ ମସଲା, ଛେଚା ଗରମ ମସଲା ଆଉ କଟା ଧଣିଆ ପତ୍ର। ଯେହେତୁ କଷା ବଢ଼ିଆ ସେ ହେଇଯାଇଥିଲା, ଆଉ ବେଶୀ ସମୟ ନାହିଁ, 2-3 ମିନିଟ୍ ଆପଣ ଫୁଟେଇ ନେବେ। ତାପରେ ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ, ଗରମ ଗରମ ଚିକେନ୍ ତରକାରୀ। ମୁଁ ଭାତ, ଉଷୁନା ଭାତ ଆଉ ଟିକେ ରାଇତା ବନେଇଥିଲି, ପୁଅକୁ ବାଢ଼ିଦେଲି।